ଇଂରାଜୀ ନୂତନ ବର୍ଷ 2025ରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଆମ ଜଗତସିଂହପୁରବାସୀଙ୍କୁ ମା ଶାରଳା ଏବଂ ମହାପ୍ରଭୁ ଜଗନ୍ନାଥ ସବୁବେଳେ ଶୁଭ ଦୃଷ୍ଟିରେ ଦେଖନ୍ତୁ, ସମସ୍ତଙ୍କ ପରିବାର ସୁଖ ଶାନ୍ତିରେ କଟୁ ଏବଂ ସମୃଦ୍ଧି ଭିତରେ ସମସ୍ତଙ୍କ ପରିବାର ଲୋକ ବଞ୍ଚନ୍ତୁ ଏବଂ ଯେଉଁ ଆଶା ଆକାଂକ୍ଷା ନେଇ ଗୋଟେ ନୂତନ ସରକାର ଦେଇଛନ୍ତି, ସେ ଆଶା ତାଙ୍କର ପୂରଣ ହେବ ବୋଲି ଆଜିର ଦିନରେ ମୋର ଦୃଢ଼ ବିଶ୍ୱାସ ଅଛି। ଆମ ସରକାର ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଓଡ଼ିଶାରେ ସରକାର ବ୍ୟବସ୍ଥା ଚାଲିଛି, ସବୁ ଗରିବ ଖଟିଖିଆ ଦରିଦ୍ର ଲୋକଙ୍କ ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ, ଯିଏକି କେନ୍ଦ୍ରରେ ଓଡ଼ିଶାର ସ୍ୱାର୍ଥ ପାଇଁ ଦୀର୍ଘ ବର୍ଷ ଧରି ଲଢ଼ି ଆସିଛନ୍ତି ଏବଂ ତାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ଏବଂ ବଳିଦାନ, ଯାହାର ଫଳସ୍ୱରୂପ ଆଜି ଓଡ଼ିଶାରେ ସରକାର ହେଇଛି। ଆଜି ଆମେ ଯେଉଁ କହୁଛେ ଡବଲ ଇଞ୍ଜିନର ସରକାର, ଆଜି ନିଶ୍ଚିତ ଭାବରେ ତା ସୁଫଳ ଓଡ଼ିଶା ଜନସାଧାରଣ ପାଇବେ ଏବଂ ବିଶେଷ କରି ଜଗତସିଂହପୁରବାସୀ ନିଶ୍ଚିତ ପାଇବେ। କିନ୍ତୁ ନୂତନ ବର୍ଷରେ ଭାଇ ଦେଖିବାକୁ ମିଳିଥିଲା ଯେ ବିଶେଷ କରି ଆମେ ଖାଲି କହିବାନି ଯେ ବିଜେପିର ମାନେ ଭଲ ପାଉଥିବା ଲୋକ, ବିଶେଷ କରି ଅମୃତ ଦାସ ଭଲ ପାଉଥିବା ଲୋକ ଯୋଉଟା ଶୁଭେଚ୍ଛା ମାନେ ଭିଡ଼ ଦେଖିବା ପାଇଁ ମିଳିଥିଲା। ନାଇଁ, ସେମିତି ନାହିଁ। ଆମେ ଜଣେ ସାଧାରଣ ପରିବାରରୁ ଆସିଛେ। ଆମେ ସାଧାରଣ ପରିବାରର ଲୋକ ସବୁବେଳେ ମୋ ସାଙ୍ଗରେ ଦୀର୍ଘ ଦିନ ଧରି ରହି ଆସିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ମୋର ପରିଚୟ ଆଜି ଦେଇଛି। ଆଜି ଯଦି ଓଡ଼ିଶାର ଲୋକ ମତେ ଚିହ୍ନିଥାନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ମୋର ସେ ପରିଚୟ ଦେଇଛି। ବିଧାୟକ ଭାବରେ ମୁଁ ଯଦି ଆଜି ଦଣ୍ଡାୟମାନ ଅଛି ଏବଂ ସେଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ, ତାଙ୍କର ଆଶୀର୍ବାଦ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟଙ୍କର ଆଶୀର୍ବାଦ ଏବଂ ଜଗତସିଂହପୁର, ବିଶେଷ କରି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଏବଂ ଜଗତସିଂହପୁର ଜିଲ୍ଲାର ସମସ୍ତ ଗରିବ ଲୋକ, ସେମାନଙ୍କର ଆଶୀର୍ବାଦ ମୋ ସାଙ୍ଗରେ ଅଛି। କାରଣ ଯୋଉ ସମୟରେ ମୁଁ ସଂଘର୍ଷ କରୁଥିଲି, ସେ ସମୟରେ ମୋ ସାଙ୍ଗରେ କୌଣସି ଧନୀ ବ୍ୟକ୍ତି ନଥିଲେ। ତେଣୁ ମୁଁ ସବୁବେଳେ କହି ଆସିଛି, ଭଗବାନଙ୍କ ପରେ ଯଦି ଦ୍ୱିତୀୟ ଭଗବାନ ଭଳି ମୁଁ କାହାକୁ ମାନେ, ସେ ହେଉଛନ୍ତି ଗରିବ ଲୋକ। ତେଣୁ ସେଇ ସାଧାରଣ ଖଟିକିଆ ଗରିବ ଲୋକଙ୍କ ପାଇଁ ମୁଁ ଦିନ ରାତି ପରିଶ୍ରମ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ପରିଶ୍ରମ କରିବି ଏବଂ ତାଙ୍କ ସ୍ୱାର୍ଥ ପାଇଁ ଲଢ଼ିବି। ଏଇ ନୂତନ ବର୍ଷରେ ଆପଣ ନିର୍ବାଚନ ମଣ୍ଡଳୀ ପାଇଁ କଣ ନୂଆ ସଂକଳ୍ପ କଲେ, ଆଗକୁ କଣ ଚିନ୍ତା ଅଛି? ଆପଣ ଦେଖିବେ, ମୁଁ ଏବେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଏଇ 5-7 ଦିନ ତଳେ କଥା ହେଇଛି। ଖୁବ୍ ଶୀଘ୍ର ଆମର 4-5ଟି ନୂଆ ପ୍ରୋଜେକ୍ଟ ଏଠି ଶିଳାନ୍ୟାସ ଦିଆଯିବ ଏବଂ ଉଦ୍ଘାଟନ ମଧ୍ୟ ହେବ। କଥା ଉଠୁଥିଲା କି ବିଶେଷ କରି ଗୋଟେ ମେଡିକାଲ କଲେଜ ପାଇଁ ଦାବି ଉଠୁଛି ଜଗତସିଂହପୁର ପାଇଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଉଟା। ମେଡିକାଲ କଲେଜ ପାଇଁ ସରକାର ଘୋଷଣା କରିସାରିଛନ୍ତି। ଜଗତସିଂହପୁରରେ ମେଡିକାଲ କଲେଜ ହବା ପାଇଁ ଆପଣ ଦେଖିଛନ୍ତି, ଆସେମ୍ବଲିରେ ସ୍ୱାସ୍ଥ୍ୟ ମନ୍ତ୍ରୀ ନିଜେ ଘୋଷଣା କରିସାରିଛନ୍ତି। ତେଣୁ ଆର ଆଉ ଆଲୋଚନାର ଆଉ ଆବଶ୍ୟକତା ନାହିଁ। ତଥାପି କେବେ? ଖୁବ୍ ଶୀଘ୍ର ଯେତେବେଳେ ଆମର ଘୋଷଣା ଆପଣ ଦେଖିବେ, ସେତେବେଳେ ଜଗତସିଂହପୁର ଜିଲ୍ଲା ହଉଛି ତା ଭିତରେ ଥିବ।